नमस्कार ମୁଁ କାଜଲ କାଦମ୍ବିନୀ ଖୁଣ୍ଟିଆ। ମୋର କବିତାର ଶିରୋନାମା ମାଆର ମମତା। ତେବେ ଆସନ୍ତୁ ଶୁଣିବା ଏହି କବିତାଟି। ମାଆର ମମତା କେ କାହା ବୁଝିବ, ବୁଝେ ନାହିଁ ଯିଏ ସ୍ନେହ। ମାଆର ମମତା କେ କାହା ବୁଝିବ, ବୁଝେ ନାହିଁ ଯିଏ ସ୍ନେହ। ଦୁଃଖର ଜୁଇରେ ଜଳି ଜଳି ସିଏ ପିଇ ଯାଉଥାଏ ଲୁହ, ପିଇ ଯାଉଥାଏ ଲୁହ। ହୃଦୟ ଫୁଟଇ ଅକୁହା ଯନ୍ତ୍ରଣା, ଓଠରେ ରଖେ ସେ ହସ। ହୃଦୟ ଫୁଟଇ ଅକୁହା ଯନ୍ତ୍ରଣା, ଓଠରେ ରଖେ ସେ ହସ। ଦୁଃଖର ଛାଇ ବି ପଡ଼େନି ଦେହରେ, ଦୁଃଖର ଛାଇ ବି ପଡ଼େନି ଦେହରେ। ଭରୋଇ ପ୍ରେମ ପରଶ, ଭରୋଇ ପ୍ରେମ ପରଶ। ଦୁଃଖର ଛାଇ ବି ପଡ଼େନି ଦେହରେ, ଭରୋଇ ପ୍ରେମ ପରଶ, ଭରୋଇ ପ୍ରେମ ପରଶ। ଯାତନା ଭିତରେ ଖୁସିକୁ ହଜାଏ, ଯାତନା ଭିତରେ ଖୁସିକୁ ହଜାଏ। ନିଜକୁ ହିଁ କଷୁଥାଏ, ନିଜକୁ ହିଁ କଷୁଥାଏ। ଆଖିର ଲୁହକୁ ଓଠରେ ପିଇନ, ଆଖିର ଲୁହକୁ ଓଠରେ ପିଇନ। ସନ୍ତାନର ଖୁସି ଚାହିଁ, ସନ୍ତାନର ଖୁସି ଚାହିଁ। ମାଆର ମମତା କେ କାହୁଁ ବୁଝିବ, ମାଆର ମମତା କେ କାହୁଁ ବୁଝିବ। ବୁଝେ ନାହିଁ ଯିଏ ସ୍ନେହ, ବୁଝେ ନାହିଁ ଯିଏ ସ୍ନେହ। ଦୁଃଖର ଜୁଇରେ ଜଳି ଜଳି ସିଏ ପିଇ ଯାଉଥାଏ ଲୁହ, ପିଇ ଯାଉଥାଏ ଲୁହ। ଆପଣମାନଙ୍କୁ ଏହି କବିତା କିପରି ଲାଗିଲା ମତାମତ ଦେଇ ଜଣାଇବେ। ହଁ, ଭୁଲିବନି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ। ରହୁଛି, ନମସ୍କାର।